ଦେଖନ୍ତୁ, ଦୀର୍ଘ 9 ମାସ ଧରି କଲେଜ ସ୍କୁଲ ସବୁ ବନ୍ଦ ରହିଲା, ତାପରେ କଲେଜ ସ୍କୁଲ ଖୋଲିଲା, 3 ମାସ ସମୟ ଦେଲେ 70% କୋର୍ସ କମ୍ପ୍ଲିଟ୍ କରିବା ପାଇଁ। ଆମେ ମାନସିକ ଚାପଗ୍ରସ୍ତ ଅନୁସାରେ ଆମେ ଆମର କୋର୍ସ କମ୍ପ୍ଲିଟ୍ କଲୁ। ତାପରେ ବର୍ତ୍ତମାନ ଅବିକା ସରକାର ନିଷ୍ପତ୍ତି ନେଲେ ଏକ୍ଜାମକୁ କ୍ୟାନସଲ୍ କରିଦେବେ। ଯଦି ଏକ୍ଜାମକୁ କ୍ୟାନସଲ୍ କରିଦେବେ, କରୋନା ସମୟରେ ପିଲାମାନେ କିଭଳି ଭାବରେ ଏକ୍ଜାମ୍ ଦେବେ? ଆଉ ଆମକୁ ସମୟ ଦିଆଯାଉ, ସମୟ ତ ଦେଉନାହାନ୍ତି, ପିଲା କେମିତି ଜାଣିବେ କେମିତି ଏକ୍ଜାମ୍ ଦେବେ, କେଉଁ ସମୟରେ ଏକ୍ଜାମ୍ ହେବ? ଦେଖନ୍ତୁ, ମାନସିକ ଚାପକୁ ପ୍ରଦାନ କରନ୍ତୁନି ସରକାର। ଆମେ ଦାବି ରଖୁଛୁ କି ଏକ୍ଜାମକୁ କ୍ୟାନସଲ୍ କରାଯାଉ। ଯଦି ତା କ୍ୟାନସଲ୍ ନ କରାଯାଏ, ତାହେଲେ ଏଇ ବିରୋଧ ଆଗକୁ ତୀବ୍ରତର ହେବ, ଷ୍ଟ୍ରାଟେଜି ଚେଞ୍ଜ ହେବ, ଲୁଲୁ ମହାପାତ୍ର ଷ୍ଟାଇଲ୍ରେ ହେବ, ଆଉ ହଣ୍ଡା ମାଡ଼ ବି ହେବ ସରକାର। ବିକଳ୍ପ ବ୍ୟବସ୍ଥା ସରକାର ବାହାର କରନ୍ତୁ, ବିକଳ୍ପ କ'ଣ ଏହାର, ବିକଳ୍ପ ଏହାର କ'ଣ କିଭଳି ଭାବରେ କରାଯିବ ସେଟା ସରକାର ବାହାର କରନ୍ତୁ। ସମୟ ଦିଅନ୍ତୁ, ଜଲ୍ଦି କୁହନ୍ତୁ। ଆମେ ଆଜି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବୁ, ଆଗାମୀ ଦିନରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଲୁଲୁ ମହାପାତ୍ର ଷ୍ଟାଇଲ୍ରେ, ଓ ବିକ୍ଷୋଭ ପ୍ରଦର୍ଶନ କରାଯିବ, ଅସଭ୍ୟମାନଙ୍କୁ ଅଶ୍ଳୀଳମାନଙ୍କୁ ଅଶ୍ଳୀଳ ଆଦର୍ଶନ କରାଯିବ, କଣ୍ଟାକୁ କଣ୍ଟା ଉପରେ କରାଯିବ।